दया नदीरे अधिक जल प्रवाहित होवा द्वारा गाँ गंडे पानी पशिछि। भारतीपुर काजठारु मात्र 100 मीटर डिस्टेंस रे ये गाँ गाँर नाँ होछि भारतीपुर पंचायत रो जंबिलो गाँ। लोक माने वर्तमान आज के 3 दिन हेलानी जल घेर रे अछन्ति। लोकंकु मतामत नबा कोन रहिछि कि प्रशासन पहुँचे कौन असुविधा अछि आज्ञा कौन कहबे? प्रशासन आ 3 दिन हेले तो रहिछु कोन आज सकाळ बिस्कुट कोन आनिकि देइछन्ति छुआंकु आ खाद्य कोन आनिकि दउछन्ति बागेश्वर स्कूल टै ସେ ଖାଦ୍ୟ ସମସ୍ତେ ଯାଇପାରୁନାହାନ୍ତି। ଯିଏ ଗଲେ ଖାଇଲେ, ଯିଏ ନଗଲେ ନ ଖାଇପାରୁଛନ୍ତି। ଏମିତି ହେଇ ତ ପାଣି ଘେରରେ ଆମେ ରହିଛୁ। ଯାଉଛୁ ଆସୁଛୁ ଯାଉଛୁ ଆସୁଛୁ, ଘରଦ୍ୱାର ଛାଡ଼ିକି ଯାଉ ଦେଖୁଛୁ ଆସୁଛୁ ଯାଉଛୁ, ଏଠି ଚାଲୁଛୁ, ଏଇ ପ୍ରକାର ଯାଉଛୁ ଆସୁଛୁ ସବୁ କରୁଛୁ। ଆଉ କ'ଣ କରୁ, ଭଲ ମନ୍ଦ ସବୁ ଅଛି। ଫେରେ ଏ ଆମର ମାଟି ଘର ଅଛି, ଭାଗିନି ଅଛି, ଭାଗିପାରେ ଏଇଠି ପାଣି ଲାଗିଛି ଘରକୁ। ହଁ, ଯାହା କହୁଥିଲେ କି ବର୍ତ୍ତମାନ ଏ ଯେଉଁ ଗାଁର ସେମାନେ ଯେହେତୁ ଘର ଅଛି, ଗାଁ ଲୋକମାନେ ଗାଁରୁ ଛାଡ଼ିକି ବାହାରକୁ ଯାଇପାରୁନାହାନ୍ତି, ତ ମତାମତ ନେବା ଆଉ ଜଣେ ଅଛନ୍ତି। ଆଜ୍ଞା, କ'ଣ ସମସ୍ୟା ଆପଣଙ୍କର? ଗାଁରେ ପ୍ରତିବର୍ଷ ପାଣି ଆସୁଛି? ହଁ ସାର୍, ପ୍ରତିବର୍ଷ ପାଣି ଆସୁଛି। ଆଉ ଏଇ ପ୍ରକାର ଆମେ ସବୁ ପିଲା ଛୁଆ ଛାଡ଼ିକିରି ଆମେ ପଳେଇ ଯାଉଛୁ। ଗୋରୁ ଗାଈ ଆଗେ ହଠାତ୍ ଗୁହାଳ ବୁଡ଼ି ଯାଉଛି, ତାକୁ ଆଗେ ଆମେ ନେଇକି ବାହାରକୁ ପଳାଉଛୁ। ଆଉ ସରକାର କହୁଛନ୍ତି ସବୁ ସବୁ ଡଙ୍ଗା ମଙ୍ଗା ସବୁ ଆସିବ, କିଛି ବି ଆସିପାରୁ ନାହିଁ, ଆମେ ପଳେଇ ଯାଇଛୁ। ଆଉ ବିପଦ ସଂକୁଳ ବ୍ୟବସ୍ଥାରେ ଯାତାୟାତ କରୁଛନ୍ତି, ପ୍ରଶାସନ କିଛି ବୋଟ୍ ଡଙ୍ଗାର ବ୍ୟବସ୍ଥା କରିନେଇପାରନ୍ତି? କହିଥିଲେ ଆଜ୍ଞା, କିଛି ଦେଇନାହାନ୍ତି। ସବୁବେଳେ ପ୍ରଶାସନ କହୁଛି ଆମେ ଆଶ୍ରୟସ୍ଥଳୀ କରିଦେବୁ, କିନ୍ତୁ ଆମେ ଆମ ଖଟିଲେ ଖାଇବୁ ଆଜ୍ଞା? ଏ ସମାନ ହଜାର ଲୋକ ଆମେ ଅଛୁ, ଆମେ ମୂଳ ଲାଗିଲେ ଭାତ ଖାଇବୁ, ଆମକୁ କିଛି ଅନୁଦାନ ଏପର୍ଯ୍ୟନ୍ତ ମିଳିବାକୁ ନାହିଁ। ଯାହା କହୁଥିଲେ ସେ ପ୍ରଶାସନ ଉପରେ କ୍ଷୋଭ ପ୍ରକାଶ କରୁଥିଲେ କି କହୁଥିଲେ କି ବର୍ତ୍ତମାନ ଏଇ ଯେଉଁ ଆଜିକି 3 ଦିନ ହେଲା ଜଳବନ୍ଦୀ ଅଛନ୍ତି, ତାଙ୍କ ପରେ ପ୍ରଶାସନ ଗୋଟେ ବୋଟ୍ର ବ୍ୟବସ୍ଥା କରିନି, ଲୋକମାନେ ଅତି ବିପଦ ସଂକୁଳ ଅବସ୍ଥାରେ ଏଇ ଯେଉଁ ଜଳର ଯେଉଁ ପାଣିର ଯେଉଁ ସୁଅ ଅଛି ସେ ସୁଅ ଦେଇ ଅତିକ୍ରମ କରୁଛନ୍ତି। ଛୋଟ ପିଲାଠାରୁ ବୃଦ୍ଧ ପର୍ଯ୍ୟନ୍ତ ଆମେ ସମସ୍ତେ ଏଇ ବର୍ତ୍ତମାନ ଏଇ ଯେଉଁ ଗାଁର ଯେଉଁ ରାସ୍ତାରେ ବର୍ତ୍ତମାନ ପାଣି ଚାଲିଛି, ଆଣ୍ଠି ଆଣ୍ଠି ଭିତରେ ପାଣି ଚାଲିଛି, ସ୍ଥାନେ ସ୍ଥାନେ ପୁରୁଷ ଏପର୍ଯ୍ୟନ୍ତ ପାଣି ଚାଲିଛି, ଲୋକମାନେ ବହୁତ ବିପଦ ସଂକୁଳ ଅବସ୍ଥା ଅଛନ୍ତି। ଆଉ ମତାମତ ନେବା ରହିଛନ୍ତି, ଏଇ ଯେଉଁ ଘର ବର୍ତ୍ତମାନ ଗୋଟେ ମାଟି ଘର ଏଠି ଅଛି, ସେ ଘର ସମ୍ପୂର୍ଣ୍ଣ ବର୍ତ୍ତମାନ ଆଜି ଘରରେ ବର୍ତ୍ତମାନ ପେଣ୍ଡା ଅଞ୍ଚଳରେ ପାଣି ଲାଗିଗଲାଣି, ସେଠି ବର୍ତ୍ତମାନ ଅଛନ୍ତି ସେ ଘରର ଓନର ଯିଏ ଅଛନ୍ତି, ତାଙ୍କର ମତାମତ ଆଜ୍ଞା? ଆମେ ପିଲାଟି ଦିନରୁ ଦେଖି ଆସୁଛୁ, କାଜ ପାଣି ହୁଏ ଅବଶ୍ୟ, ସେଥିରେ ଲୋକ ଆତଯାତ କରନ୍ତି, ଘର ବି ବସବାସ ବି କରନ୍ତି, ଗାଁରେ ରୁହନ୍ତି। କିନ୍ତୁ ଏବେ ଆମର ଯେଉଁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଆସିଲା, ସେ ରୋଡ଼ଟି ଗହିରକୁ ବନ୍ଧ କରିକିରି ଆଉ ଆମର ଗାଁ ଭିତରକୁ ପାଣି ତକ ସବୁଯାକ ପ୍ରବାହିତ ହେଉଛି, ଆମେ ଚଳିବା ପାଇଁ ବହୁତ ଅସୁବିଧାରେ ବି ଚଳୁଛୁ। ଛୁଆ ପିଲାଙ୍କୁ ନେଇ କରୋନା ରୋଗ ଟାଇମ୍ରେ ଛୁଆ ପିଲା ବି ଥଣ୍ଡାରେ ସବୁ ଆଜ୍ଞା ଆଜ୍ଞା ଆପଣ ନାଇଁ ଆଜ୍ଞା ମିଳି ନାହିଁ, ମୋ ନାଁ ବି ସାଧୁ ରାଉତ ଆଜ୍ଞା, ମୋ ପାଇଁ ମୋ ନାଁରେ ଖଣ୍ଡେ ଘର ବି ଆସିନି। ହଁ, ନିବେଦନ କରିଛୁ, ହେଲେ ହଁ କହୁଛନ୍ତି, ସରପଞ୍ଚଙ୍କୁ କହୁଛନ୍ତି, ବିଡ଼ିଓ ଅବଶ୍ୟ ବି ଆସୁଛନ୍ତି, ଦେଖୁଛନ୍ତି, ଯାଉଛନ୍ତି, ହଁ ଘର ଦ୍ୱାରା ହବ ସବୁ, ଏପର୍ଯ୍ୟନ୍ତ ବି ଆମର ଘର ଦ୍ୱାରା କିଛି ହେଇପାରିନି ଆମେ ସେ ସେ ହଁ ଆଜ୍ଞା ଘର ଦ୍ୱାର ମିଳୁଛି, ହେଲେ ସରକାର ସେ କଥା ଜାଣିଥିବେ କାହିଁକି ଆମ ନାଁରେ ଘର ଦ୍ୱାର ଆସୁନି, କି ଆମେ ଦେଶର ବାସିନ୍ଦା କି ନାହିଁ, ସେ ବି ସେ ତଦନ୍ତ କରି ଦେଖନ୍ତୁ। କିନ୍ତୁ ଆମେ ଘର ଦ୍ୱାର ତ ପାଇନୁ, ସେ ଭଙ୍ଗା କୁଡ଼ିଆରେ ରହୁଛୁ, ପାଣିରେ ବି ବହୁ ଅସୁବିଧା ହେଉଛୁ। ତେଣୁକରି ଏ ରାସ୍ତାକୁ ଭାଙ୍ଗିକିରି ଯଦି 4-5 ପ୍ରକାର ବ୍ରିଜ୍ କରାଯାଆନ୍ତା, ଆମ ଗାଁକୁ ବି ପାଣି ଉଠନ୍ତାନି, ଆଉ ବାତ୍ୟାସ୍ଥଳୀ ଯଦି ଖଣ୍ଡେ ହୁଅନ୍ତା, ଗାଁବାଲା ବି କିଛି ଉପକୃତ ହୁଅନ୍ତେ। ଯାହା ମତାମତ ନେଉଥିଲେ ତାଙ୍କ କହିବା କଥା କିଛି ରୋଡ଼ ଦ୍ୱାରା ପାଣି କିଛି ବ୍ଲକେଜ୍ ହେଉଛି, ପାଣି ଜଳ ନିଷ୍କାସନ ପାଇଁ ଯଦି ସଫିସିଏଣ୍ଟ ବ୍ୟବସ୍ଥା କରାଯାଇପାରନ୍ତା, ତାହେଲେ ଏଇ ଗାଁରେ ଏ ସମସ୍ୟା ଉପୁଜନ୍ତାନି, ଇଏ ସମସ୍ୟା ପ୍ରତି ବର୍ଷର ସମସ୍ୟା ଅଛନ୍ତି। କିଛି ମହିଳା ତାଙ୍କର ମତାମତ ନେବା, କେମିତି ପାଣି ଘେରରେ ଅଛନ୍ତି, ପ୍ରଶାସନ ପହଞ୍ଚିଛି କି ନ ପହଞ୍ଚି, କ'ଣ ରହିଛି ତାଙ୍କ ପ୍ରତିକ୍ରିୟା ପତ୍ର ଅଛି? ପାଣି 3 ଦିନ ହେଲାଣି। ହଁ, ଏ ମାଟି ଘର ଅଛ? ନାଇଁ, ଛାତ ପଡ଼ିନି, ନାଇଁ ସେ ଘର ମିଳିନି, ନା ସେ ହାତ ପଇସା ହେଇଛି ନା। ଯାହା କହୁଥିଲେ କି ବର୍ତ୍ତମାନ ସେ ଯେଉଁ ଘରରେ ଅଛନ୍ତି, ସେ ଜରି ପକେଇ ଅଛନ୍ତି, ଆଉ ଅଛନ୍ତି ଗୋଟେ ମାଟି ଘର ଏଠି ଅଛି, ସେଠି ଜଣେ ମହିଳା ଅଛନ୍ତି, ତାଙ୍କଠୁ ମତାମତ ନେବା, ସେ କେଉଁ ଭଳିଆ ଦୁର୍ଦ୍ଦିନରେ ବର୍ତ୍ତମାନ ସମୟ ବିତାଉଛନ୍ତି, କ'ଣ କହିବେ? ଆଜ୍ଞା, ସ୍କୁଲ ଘରେ ଯାଇକି ପିଲା ସବୁ ଯିବା ଆସିବା କରୁଛନ୍ତି, ସ୍ୱାମୀ ଯିବା ଆସିବା କରୁଛନ୍ତି, ଆମେ ଅଛୁ ଏଇଠି, ଗାଈ ଗୋରୁ ଅଛନ୍ତି ତ ଯାଇପାରୁନୁ ସେଥିପାଇଁ।
जहाँ कहते कि बर्तमान गाँव में गाई गोर रखिंट प्रशासन जहाँ व्यवस्था कर लोक जो अच्छा सेठी सफिसीय जगह होगापी तेणुक से गाँ भर अच्छा मुझ गाँव दृश्य देखा चाहिए गाँ दाण्डे बर्तमान पा चली गाँव किसी युवक अच्छा जो मैंने कि गाँव महिला ठूँ आरंभ कर छोट पा वृद्ध समस्त को मानने जो पानी सुअर पार कर मतामत ना जो लोक मैंने जाऊँगी मानते वृद्ध वृद्धा अच्छा छोट पा अच्छा से मूँ बर्तमान रास्ता दिन निवारण कर किसी मतामत ना भाई लोक मैंने ये गाँव भितर बर्तमान अच्छा महिला मैंने अच्छा बस मतामत ना के दिन पा आसा कौन सरकार सुविधा पहुँची कौन न पहुँची आगे तीन दिन है हाँ ये रंधा खाद्य उठिक समस्त जाए घर जगीचु घर भितर पा रंधा खाद्य दौरान बिस्कुट फिस्कुट आज्ञा कौन टे घर फर साज्य करें कि उच्चा देखिकी घर कर ना आम बता बाउंश दे कि घर कर बुड़ी जहाँ कहते कि चाड़ छपर घर झाटीमाटी बता बाउंश दे घर कर घर बुड़ी जाइए जेहतु घर सब चाउल धान सामग्री अच्छी जगिकी बर्तमान लोक मैंने गाँव में अच्छा आउ किसी मतामत ना आज जो महिला अच्छा तीन दिन हाँ तीन दिन किसी मिलवाक नहीं आज पर्यटन आम चाल भागिकी कुड़िया करन दिन है गाँव में पा पशिला प्रशासन जी पदक्षेप नवा कथा से पदक्षेप नहीं लोक मैंने ये जो आशाशंका भितर अच्छा बनार पिस्थित देखु थे बर्तमान गाँ रास्ता बर्तमान गाँ रास्ता भितर मैंने गाँ भितर पा दे कि पा निष्कासन हो लोक मैंने बहुत हाहाश भितर अच्छा प्रशासन एप्रति दृष्टि प्रशासन एप्रति दृष्टि पदक्षेप नया जरूरी पड़ी पूरी जिला पिपिलु दुर्गा माधवपुर अर्गस न्यूज़।